ଯେନ୍ତା ଆମେ ଜାଣିଛୁ ଯେ ଆଜି ଯେହେତୁ ଗୋଟେ ଆଖଡ଼ାଶାଳେ ପହଞ୍ଚିଛୁ ଆଉ ଗୋଟେ ତାଙ୍କର ପୁରୁଣା ପାର୍ଟିର ଅଛନ୍ ନିତ୍ୟା ଭାଇ, ଆମେ ତ ଜାଣିଛୁ ଆଗରୁ ତାଙ୍କୁ ତାଙ୍କର ଲେଡ଼ିଜ୍ ପାର୍ଟିରେ ମାନେ ଯେନ୍ତା ସୁରେଶ୍ୱର ଲେଡ଼ିଜ୍ ପାର୍ଟିରେ କୃଷ୍ଣ ହେଇକି ଯାଇସନ୍, ତ ତାଙ୍କ ଯେହେତୁ ଭେଟିଛୁ ଆଜି ଏ ଜାଗାରେ, ତ ତାଙ୍କରନୁ ନିହାତି ଭାବେ ଗୋଟେ ପଦ ଦ୍ୱିପଦ ନିହାତି ଭାବେ ଶୁଣିବା ଆପଣଙ୍କୁ ଶୁଣାମୁ ଆମେ। तो भाई दीपक गीत गो टिके आसने दिया दर्शक मन। ठीक अछि, तो दर्शक बंधु मन को नमस्कार। मते त अपन माने जानतिबे मोर नाम नित्यानंद कुमार आ मोय सुरेश्वरी महिला दंड नृत्य कृष्ण भूमिका रे अभिनय करछे। आ आज गुटे रेसल के हम कोले आछु जेंटा कि मानसिंह मैनेजर जेंटा हमर मैनेजर अछन से गुटे पिला पार्टी दे करवा लागि चाहु जना से हमको भी इनवाइट करतिले जा कि आसो रेसल होजे टिके पहुचियो बोलिकरी। ତ ସେଥିର୍ ଲାଗି ଆମେ ଆସିକି ତାଙ୍କ ରେଲସେଟ୍ରେ ପହଞ୍ଚିଛୁଁ ଅଲରେଡ଼ି, ତାଙ୍କ ରେଲସେଟ୍ର ସବୁ କିଛି ଦେଖିସାରୁନ। ତ ଏବେ ଯେତେବେଳେ ମୋର ଦା ପ୍ରକାଶ ଦା ଅନୁରୋଧ କରୁଛନ୍ ଯେ ଗୀତଟେ ଗାଇକିରି ଆମର ଦର୍ଶକମାନଙ୍କୁ ଶୁଣାବାର ଲାଗି, ଠିକ୍ ଅଛେ ମୁଁ ଦର୍ଶକମାନଙ୍କୁ ଗୀତରେ ଗାଇକି ଶୁଣେଇ ଦେଉଛେ। ମୋତେ ମା ତୋର କୁଲେ ଧରି ଥା, ଆର ମୁଡ଼ିଆ ମାରୁଛେ ମା ମାହେଶ୍ୱରୀ ଗୋ, ଜୁହାର କରୁଛେ ମା ସୁରେଶ୍ୱରୀ ଗୋ, ମୋତେ ମା ତୋର କରୁଣା କରି ଥା। କୃଷ୍ଣ ଯେତେବେଳେ ପହିଲା ଆସନ୍ ଷ୍ଟେଜ୍କେ, ତ ପହିଲା ଧୋତିକେ ଡାକ୍ସନ୍ ଆର୍ ସେ ଗୀତ ପଦେ ଗାଉନ୍ ଧୋତିକେ କଥାକେ ଡାକ୍ସନ୍। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଧୋତି ଯେତେବେଳେ ମୋତେ ମନା କରୁଥିସନ୍ ଯେ ମୁଇଁ ରାଧାନୀକୁ ନେଇଯାଏ ଆର ମୁଇଁ କେନ୍ତା ଜାନ୍ମି ଆର ମୁଇଁ କାଁ ହେଲା ଯେ ରାଧାନୀକୁ ଯିମି ବୋଲି କହୁଥିସନ୍, ସେ ଟାଇମ୍ରେ ଗୀତଟି ଯେହେତୁ ମୋର ଦାଦା ପ୍ରକାଶ ଦା କେତେ ଆମର ପଦ୍ମାଳୟା ଭିଡ଼ିଓର ସୁପରଷ୍ଟାର୍ ଯିଏକି ସେ ଯେହେତୁ ଅନୁରୋଧ କରୁଛନ୍, ଆଜି ତାଙ୍କର ଅନୁରୋଧରେ ଆମର ଦର୍ଶକମାନଙ୍କର ଅନୁରୋଧରେ ମୋର ଦର୍ଶକମାନଙ୍କୁ ଭଲ ଲାଗ୍ବା କେନ୍ତାକିରି, ତ ସେହି ଦଣ୍ଡମହର୍ଷି ଦଣ୍ଡରତ୍ନ ଯା ଲାଗିଙ୍କ ଲେଖାରୁ ସେ ଗୀତଟେ ଗାଇଦେଲି। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ। ଗୁରା ଫକ୍ ଫକ୍ ସୁନ୍ଦରି ମୁହେଁ ଛୋଟ ଟିକଲି ଟିକା କୋ ଦୁତିକା ଦୁତିକା, ଏ ତାରେ ଗୁରା ଫକ୍ ଫକ୍ ସୁନ୍ଦରି ମୁହେଁ ଛୋଟ ଟିକଲି। ଆରେ
Thank you.